ମତେ ଗୋଟେ କଥା କହିଲେ ଆପଣ ଯୋଉ 2 ବର୍ଷ ହେଲା ବାହା ହେଇଥିଲେ ନା ଏଇ ପ୍ରମାଣ ଖେଳ ଖେଳୁଥିଲେ? ଆଜ୍ଞା ଦେଖନ୍ତୁ ସିଏ ଯେମିତି କନ କନ ହଉଛି ଟିଭି ଆଗରେ ମୁଁ ବି ସେମିତି କନ କନ ହଉଛି। ଗଲୁ ବାବୁ ଆଜ୍ଞା ମତେ ଗୋଟେ ଆପଣଙ୍କର ପର୍ସନାଲ କଥା କହିବେ। କଣ୍ଟ୍ରୋଭର୍ସି ଭିତରେ ଆକ୍ଚୁଆଲି ଆମେ ପଚାରିବାକୁ ଚାହୁଁନୁ, ତଥାପି ମତେ ଗୋଟେ ପର୍ସନାଲ କଥା ଟିକେ ସେୟାର କରିବେ। ଚର୍ଚ୍ଚା ମ୍ୟାଡ଼ାମଙ୍କ ସହିତ ଆପଣ ପ୍ରଥମ ଦେଖା କେବେ ହେଇଥିଲା? ଟିକେ ରୋମାଣ୍ଟିକ। ମୁତିଲା ବେଳେ ମାନେ ମୁଁ ମୁତି ବସିଥିଲି ଗୋଟେ ହୋଟେଲ ପାଖରେ, ହଠାତ୍ ପଛପଟରୁ ଗୋଟେ ନାରୀର କଣ୍ଠସ୍ୱର ମୋ କର୍ଣ୍ଣରେ ଆସିକି ବାଜିଲା। ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ବୁଲିକି ଅନେଇ ଦେଇଛି ତାଙ୍କ ମୁହଁ ସହିତ ମୋ ମୁହଁ, ମାନେ ଆପଣ ବିଶ୍ୱାସ କରିପାରିବେନି, ମାନେ ମୁଁ ତାକୁ କେମିତି ବର୍ଣ୍ଣନା କରିକି ଆପଣଙ୍କୁ କହିବି ମୁଁ ଜାଣିପାରୁନି। ସେ ବାଳ କଥାରେ ନା ଲାଭ କଣ ଅଛି। ଗଲୁ ବାବୁ ଆପଣଙ୍କର ଯୋଉ ରୋମାଣ୍ଟିକ ମୁଡରେ ଯୋଉ କଥାଟି କହିଲେ, ଆପଣଙ୍କ ଫିଲିଙ୍ଗସରୁ ତ ଲାଗୁଛି ଏବେ ବି ଆପଣଙ୍କର ତାଙ୍କ ପ୍ରତି ଭଲ ପାଇବା ଅଛି। ଆଜ୍ଞା ଦେଖନ୍ତୁ ଏବେ ବି ମୁଁ ଭଲ ପାଉଛି, ଏବେ ବି ତାଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଛି। ତାଙ୍କ ବାପାଙ୍କ ସହିତ ଆଜ୍ଞା ମୁଁ 15 ଥର 20 ଥର 30 ଥର 30,000 ଥର ଆଜ୍ଞା ଦେଖା କଲିଣି। ମୁଁ କହିଲିଣି ଘର କଳି ଆଜ୍ଞା ଘରେ ରହିବ, ସମାଧାନ କରିଦେବା। ଆଜ୍ଞା ମୁଁ ଚେଷ୍ଟା କରି କରି ଥକି ଗଲିଣି। ଆଜ୍ଞା ସେମାନେ ରାଜି ହେଉନାହାନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଆଜ୍ଞା ଜାଣିପାରୁନାହିଁ। ଇଏ ତାର ଯାଇକି ଓୟରେ ବୁଲୁଛି, କେଉଁ ବିଦେଶୀ ଟୋକା ସହିତ ଯାଇ ଖାଉଛି, ବିଦେଶୀ ଟୋକା ତାର ଖାଉଛି କି ଇଏ ତାର ଖାଉଛି। କ'ଣ ଖିଆଖୁଇ ହେଉଛି ମୁଁ ଜାଣିନି, କିନ୍ତୁ ଆଜ୍ଞା ମୁଁ କିଛି ଶାନ୍ତି ପାଉନି। ଆଜ୍ଞା ବାହାଘର 2 ବର୍ଷ ହେଇଗଲାଣି, ମୁଁ ସେ ଜିନିଷ ଦେଖିବାକୁ ପାଉନାହିଁ, କି ତା ମୁହଁ ଦେଖିବାକୁ ପାଉନାହିଁ, ନା ସେ ସୁଖ ଦେଖିବାକୁ ପାଉଛି, ନା ମୋ ଜୀବନରେ ସୁଖ ଅଛି ନା ଦୁଃଖ ଅଛି। ଆଜି କାନ୍ଦି କାନ୍ଦି ମୋ ଜୀବନଟା ଯାଉଛି। ବାଧ୍ୟ ହେଇକି ଆଜ୍ଞା ଶେଷରେ ମୁଁ ଆଜି ଆସିକି ସୋସିଆଲ ମିଡ଼ିଆରେ କହିବାକୁ ବାଧ୍ୟ ହେଲି, କାରଣ ଆଜ୍ଞା ମୋ ଜୀବନ ପ୍ରତି ବିପଦ ଅଛି। ମୋତେ ମାରିବା ପାଇଁ ଇନଡାଇରେକ୍ଟ ଧମକ ଦିଆହେଉଛି। ତାଙ୍କ ଘର ଲୋକ ଆଜ୍ଞା ଲୋକ ଲଗେଇକି ମୋତେ ଶୋଧୁଛନ୍ତି। ମୋ ବାପାକୁ ମୋତେ ସମସ୍ତଙ୍କୁ ହାଣି ଦେବା ପାଇଁ କହୁଛନ୍ତି, ମାରିଦେବା ପାଇଁ କହୁଛନ୍ତି। ଆପଣ ନିଜେ କୁହନ୍ତୁ, ମୁଁ ଆପଣଙ୍କୁ କ'ଣ କହିବି? ଆପଣ ନିଜେ ଗଲୁ ବାବୁ ଚର୍ଚ୍ଚା ମ୍ୟାଡ଼ାମଙ୍କର କହିବା କଥା ହେଲା, ଆପଣ ଯଦି ଏତେ ଭଲ, ଆପଣଙ୍କର ଯଦି ଗଲୁ ଦୋଷ ନାହିଁ, ତାହେଲେ ଆପଣଙ୍କ ସେଥିରେ ଯୋଉ ଟିମ୍ ମେମ୍ବର କାମ କରୁଛନ୍ତି 2ରୁ 3 ମାସ ଭିତରେ ସେ ଛାଡ଼ିକି ପଳଉଛନ୍ତି କ'ଣ ପାଇଁ? ବାଳଟା ପାଇଁ। ଗଲୁ ବାବୁ ଇଏ ପ୍ରକୃତରେ ଇଏ ପୁରା ଗଲୁଆ। ଏ ଥିଲା ମିଷ୍ଟର ଗଲୁଆଙ୍କର ଗଲୁଆମି। ସେ ତାଙ୍କର ପ୍ରତିକ୍ରିୟା ରଖିଲେ, ଆପଣ ତାକୁ ସ୍ୱଚକ୍ଷୁରେ ଦେଖିଲେ ଏବଂ ନିଜ କର୍ଣ୍ଣରେ ଶୁଣିଲେ। ବର୍ତ୍ତମାନ ଆମେ ଚର୍ଚ୍ଚା ମ୍ୟାଡ଼ାମଙ୍କଠୁ ଶୁଣିନେବା ଏ ଘଟଣାର ପ୍ରକୃତ ସତ୍ୟତା କ'ଣ, କାହିଁକି ଘଟିଛି ଏ ଘଟଣା, ଟ୍ରାଜେଡ଼ି ଆସିଛି କାହିଁକି ତାଙ୍କ ଜୀବନରେ। ଏସବୁ ଜାଣିବା ପାଇଁ ଆମ ପ୍ରତିନିଧି ତାଙ୍କ ଘରେ 1.5 ଘଣ୍ଟା ଆଗରୁ ଆଣ୍ଠେଇ ପେଟେଇକି ପଡ଼ିଛନ୍ତି। ତ ଆମେ ଏବେ ଚର୍ଚ୍ଚା ମ୍ୟାଡ଼ାମଠୁ ପ୍ରତିକ୍ରିୟା ଶୁଣିବା। ଆପଣଙ୍କୁ ଆମେ ସିଧା ପ୍ରସାରଣ ନେଇଯାଉଛୁ ଚର୍ଚ୍ଚା ମ୍ୟାଡ଼ାମଙ୍କ ଘର ଭିତରକୁ। ଆଚ୍ଛା ଚର୍ଚ୍ଚା ମ୍ୟାଡ଼ାମ, ଏ ଯୋଉ ଘଟଣା ସବୁ ଘଟିଗଲା, ଆପଣ ସେ ବିଷୟରେ କ'ଣ କହିବେ? ମୁଁ କ'ଣ କହିବି? ମୋ ଜୀବନ ବର୍ବାଦ। ଯୋଉ ଟିକେ ଇଜ୍ଜତ ଥିଲା ଏ ତାକୁ ନେଇକି ତଳେ ଫିଙ୍ଗି ଦେଲାଣି। ମୋ ଇଜ୍ଜତ ମୋହ ତ ସବୁ ତଳେ ପକେଇ ଦେଲାଣି। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଦେଖନ୍ତୁ ଦେଖନ୍ତୁ ଚର୍ଚ୍ଚା ମ୍ୟାଡ଼ାମ, ଆପଣ ଜଣେ ବ୍ରେଭ୍ ଗାର୍ଲ ହେଇକି ଯଦି ଆପଣ ଏମିତି କାନ୍ଦିବେ, ଅଧୈର୍ଯ୍ୟ ହେବେ, ତାହେଲେ କ'ଣ କରାଯିବ କହିଲେ? ସେଇଥିପାଇଁ ତ କେବଳ ବଞ୍ଚିଛି ମୁଁ। ଦେଖନ୍ତୁ ମ୍ୟାଡ଼ାମ, ଆମେ ଏବେ ମିଷ୍ଟର ଗଲୁଆଙ୍କ ସହିତ କଥା ହେଇଥିଲୁ। ସିଏ କ'ଣ ଆପଣଙ୍କୁ ସତରେ ପିଟନ୍ତି? ଆପଣଙ୍କୁ କ'ଣ ଲାଗୁଛି ମୁଁ ମିଛ କହୁଛି? ଏ ଲୁହ କ'ଣ ମିଛ? ଏ କାନ୍ଦ କ'ଣ ମିଛ? ଆପଣ ବିଶ୍ୱାସ କରିବେନି, ମୋତେ ଏତେ ଥର ପିଟିଛନ୍ତି, ବ୍ଲିଡ଼ିଂ କରେଇ ଦେଇଛନ୍ତି ପିଟି ପିଟି। ଥରେ ସେ ମୋତେ ଆଇଫୋନ୍ରେ ବି ପିଟିଥିଲେ, କେବଳ ନିଜ ସମ୍ମାନ ଆଉ ଷ୍ଟାଟସକୁ ଜଗିକି ମୁଁ ଏକଥା ବାହାରେ ପକେଇ ନଥିଲି। ଆଚ୍ଛା ଚର୍ଚ୍ଚା ମ୍ୟାଡ଼ାମ, ଆମେ ଗଲୁଆଙ୍କ ସହିତ କଥା ହେଉଥିଲୁ, ସିଏ କହିଲେ ଆପଣ କୁଆଡ଼େ ତାକୁ ପିଟନ୍ତି। କ'ଣ କହିଲେ? ମୁଁ ପିଟେ? ହଁ, ଏମିତିକି କିଛି ଦିନ ତଳେ ଆପଣ ତାଙ୍କୁ ଗୋଇଠା ମାରିକି ତାଙ୍କ ଡ୍ୟାସ୍ଟା ଫଟେଇ ଦେଇଥିଲେ। ଫାଟି ଯାଇଥିଲେ ଭଲ ହେଇଥାନ୍ତା, ଫାଟି ନେଇ ବୋଲି ସେ ଆଜି ଲୀଳା କରୁଛି, ମୁଁ ଏଠି କିଳା ନେଉଛି। ଆଚ୍ଛା ଚର୍ଚ୍ଚା ମ୍ୟାଡ଼ାମ, ଆଜ୍ଞା ଆପଣ ଦୀର୍ଘ 8 ବର୍ଷ ହେଲା ଗଲୁଆଙ୍କ ସହିତ ରହୁଛନ୍ତି, ୟା ଭିତରେ କ'ଣ ଆପଣ ଜାଣିପାରିଲେନି ତାଙ୍କ ଚରିତ୍ର କ'ଣ? ଆଜ୍ଞା ଦେଖନ୍ତୁ, ମୁଁ ସବୁ ଜାଣିଥିଲି,
ମୁଁ ଜାଣିଥିଲି ତାଙ୍କର ଟିକେ ଲାଳାଂଶ ରହୁଛି। ମୁଁ ଭାବିଥିଲି ବାହାରିଲା ପରେ ତାଙ୍କ ଗଲୁଆମି ମରିଯିବ, କିନ୍ତୁ ମୁଁ କ'ଣ ଜାଣିଥିଲି ବାହାଘର ପରେ ତାଙ୍କ ଗଲୁଆମି ଏତେ ବଢ଼ିଯିବ, ମୋ ଜୀବନ ପୁରା ବର୍ବାଦ ହେଇଗଲା। ମୁଁ ଏବେ କାହାକୁ ମୁହଁ ଦେଖେଇବି, କ'ଣ କରିବି, ମୁଁ କିଛି ଭାବି ପାରୁନି, ମୋ ମୁଣ୍ଡ କାମ କରୁନି, ଏତେ ହିଷ୍ଟ୍ରି ଆସି। ଆଚ୍ଛା ଚର୍ଚ୍ଚା ମ୍ୟାଡ଼ାମ, ଆଜ୍ଞା ଆପଣଙ୍କୁ ଲାଗୁଛି କି ମିଷ୍ଟର ଗଲୁଆ ଆପଣଙ୍କୁ ୟୁଜ୍ କରୁଥିଲେ କେବଳ ଆଗକୁ ଯିବା ପାଇଁ? ଆଗ କ'ଣ ପଛ ବି ୟୁଜ୍ କରୁଥିଲେ? ଆପଣ ବିଶ୍ୱାସ କରିବେନି, ମୋ ଜୀବନଟା ପୁରା ବର୍ବାଦ ହେଇଗଲା, ମୋ ମୁଣ୍ଡ କିଛି କାମ କରୁନି, ମୋ ଲାଇଫଟାକୁ ସେ ପୁରା ସ୍ପଏଲ୍ କରିଦେଲା। ଦେଖନ୍ତୁ, ତା ଜୀବନରେ ସିଏ ସୋନି FX3 କ୍ୟାମେରା ଦେଖିପାରିନଥାନ୍ତେ। ମୋ ବାପା ତାଙ୍କୁ ଆଣିକି ସୋନି FX3 କ୍ୟାମେରା ଦେଇଥିଲେ ଭିଡ଼ିଓ କରିବା ପାଇଁ। ସେ ଏମିତି ପରିସ୍ଥିତି ସୃଷ୍ଟି କରିଗଲେ ଯେ ମାନେ ସେ କ୍ୟାମେରାରେ ଏବେ ମୁଁ ବି ଭିଡ଼ିଓ କରିପାରୁନି। ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଗଲୁଆ କହନ୍ତି ଯେ ଆପଣ କଳା, ଆପଣ ଦେଖିବାକୁ ଅସୁନ୍ଦର, ଆପଣଙ୍କ ମୁହଁ ଅଣ୍ଡରା ମୁହଁ, ଏସବୁ କ'ଣ କହନ୍ତି? ଆପଣ ବିଶ୍ୱାସ କରିବେନି, ସେ ମୋତେ ଡାଇରେକ୍ଟ ଛକା ବୋଲି କୁହନ୍ତି। ଆପଣ ଭାବି ପାରୁନି, ମୁଁ 8 ବର୍ଷ କାଳ ତାଙ୍କ ପାଖରେ ରହିଲି, ମୋ ଜୀବନଟାକୁ ସେ ବର୍ବାଦ କରିଦେଲା। ଏ ମୁହଁ ନେଇକି ମୁଁ କୋଉଠିକି ଯିବି? ସେ ଗୋଟେ ପୁଅ, ମୁଁ ଗୋଟେ ଝିଅ, ମୁଁ ବର୍ତ୍ତମାନ କ'ଣ କରିବି ଆପଣ ନିଜେ କୁହନ୍ତୁ? ମୁଁ ବର୍ତ୍ତମାନ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି, ମୋ ଲାଇଫଟାକୁ ସେ ସ୍ପଏଲ୍ କରିଦେଲା। ଦେଖନ୍ତୁ ଚର୍ଚ୍ଚା ମ୍ୟାଡ଼ାମ, ଆଜ୍ଞା ଆପଣଙ୍କର ସ୍ୱାମୀଙ୍କର ପରକ୍ରିୟା ପ୍ରୀତି ଏସବୁ ଆପଣ କେମିତି ଜାଣିଲେ? ଆଜ୍ଞା ଦେଖନ୍ତୁ, ମୋ ସୁଟିଂକି ଯେତିକି ଝିଅ ବି ଆସନ୍ତି, ଇଏ ତା ସହିତ ଲାଳେଇ ହୁଏ। ମୁଁ ଜାଣିଥିଲି ୟାଙ୍କର ଲାଳୁଆ ଦୋଷ ଅଛି, ଇଏ ଲାଳେଇ ହୁଅନ୍ତି, ସେତେ ପର୍ଯ୍ୟନ୍ତ ମୁଁ ଧୈର୍ଯ୍ୟ ରଖୁଥିଲି। ମୋ ସାମ୍ନାରେ ସେସବୁ କରନ୍ତି, ମୁଁ କିଛି କୁହେନି ଆଜ୍ଞା। କିନ୍ତୁ ଆପଣ ନିଜେ କୁହନ୍ତୁ, ଗୋଟେ ସ୍ତ୍ରୀ କେତେ ସହିବ? ଗୋଟେ ଝିଅ ସବୁ ସହିପାରିବ, କିନ୍ତୁ ତା ସ୍ୱାମୀ ଆଉ କାହା ସହିତ ଶୋଇବ, ଘରେ କୁମ୍ପା ଥାଉ ଥାଉ ଆଉ କାହା କୁମ୍ପାରେ ପଇସା ରଖିବ, କେବେ ଗୋଟେ ସ୍ତ୍ରୀ ସହିପାରିବ ନାହିଁ ଆଜ୍ଞା। ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ଦେଖନ୍ତୁ ଚର୍ଚ୍ଚା ମ୍ୟାଡ଼ାମ, ଆପଣ କହୁଛନ୍ତି ମିଷ୍ଟର ଗଲୁଆକୁ ଆପଣଙ୍କ ବାପା ଘର କରିବାକୁ ପଇସା ଦେଇଛନ୍ତି, ଆଜ୍ଞା ଆଜ୍ଞା ମୋବାଇଲ କିଣିବାକୁ ପଇସା ଦେଇଛନ୍ତି, ଆଜ୍ଞା ଏମିତିକି କ୍ୟାମେରା ପାଇଁ ପଇସା ଦେଇଛନ୍ତି। ଆଜ୍ଞା ତାପରେ ଆପଣଙ୍କୁ କହିବା କଥା ଗଲୁଆ କ'ଣ ତାଙ୍କ ଜୀବନରେ କିଛି କରିନାହାନ୍ତି? ସେ ମତେ କରିଛନ୍ତି, ଆଁ? ମାନେ ସେ ମତେ ଫେମସ୍ କରିଛନ୍ତି। ମୁଁ ଫେମସ୍ ହେବା ପଛରେ ତାଙ୍କ ହାତ ଅଛି, ଏ କଥାକୁ ମୁଁ ମନା କରୁନି। ଦେଖନ୍ତୁ, ସେ ଯେତେବେଳେ ଗାଁରୁ ଆସିଲେ ଗୋଟେ ଚଡ଼ି କିଣିବାକୁ ତାଙ୍କ ପାଖରେ ପଇସା ନଥିଲା, ସେ ଖାଲି ପ୍ୟାଣ୍ଟ ପିନ୍ଧିକି ଆସିଥିଲେ। ଏଇଠି ଆସିଲା ପରେ ଆମ ପଇସାରେ, ମୋ ବାପାଙ୍କ ପଇସାରେ ସେ ବ୍ରାଣ୍ଡେଡ୍ ପ୍ୟାଣ୍ଟ ପିନ୍ଧୁଛନ୍ତି। ଆପଣ କୁହନ୍ତି ଏସବୁ କ'ଣ ଭୁଲ? ଗୋଟେ ଗରିବ ପିଲାକୁ ଆଣିକି ଏଇଠି ପହଞ୍ଚେଇବା ପାଇଁ ମୁଁ ଯେଉଁ ସାକ୍ରିଫାଇ କରିଛି, ସେଇଟା କ'ଣ ମୋ ପାଇଁ ଭୁଲ? ମିଷ୍ଟର ଗଲୁଆ ଆଉ ଆପଣ ଦୁଇ ଜଣ ଭଲ ଅଭିନେତା ଅଭିନେତ୍ରୀ। ଆଜ୍ଞା ଆପଣଙ୍କ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ବହୁତ ମନୋରଞ୍ଜନ ଦେଇଛନ୍ତି। ଆଜ୍ଞା ଆପଣ ଉଭୟ ଲଭ୍ ମ୍ୟାରେଜ କରିଛନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କ ସମ୍ପର୍କ ଭିତରେ ଯେଉଁ ଫାଟ ସୃଷ୍ଟି ହେଇଛି, ଆଜ୍ଞା ମୁଁ ଗୋଟେ ସତ କଥା ଜାଣିବାକୁ ଚାହିଁବି, କୁହନ୍ତୁ। ଏଇଟା ପ୍ରକୃତରେ ସେମିତି ହେଇଛି ନା ସ୍କ୍ରିପ୍ଟେଡ୍? ମାନେ ନା ନାଇଁ, ମୋ କହିବା କଥା ହେଲା ଆଜ୍ଞା ଆକ୍ଚୁଆଲି ଗଲୁଆଙ୍କର ଟିକେ ବର୍ତ୍ତମାନ କ୍ରେଜ୍ କମିଯାଇଛି ଦର୍ଶକମାନଙ୍କ ପାଖରେ ପୁନର୍ବାର ଫେମସ୍ ହେବା ପାଇଁ। ଏଇଟା ଆପଣ ଦୁଇ ଜଣଙ୍କର କିଛି ପ୍ଲାନ୍ ନୁହଁ ତ? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଚର୍ଚ୍ଚା ମ୍ୟାଡ଼ାମ, ଚର୍ଚ୍ଚା ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ। ଆପଣ ତ ଦେଖୁଥିଲେ କଥା ଅଧାରୁ କେମିତି ଚର୍ଚ୍ଚା ମ୍ୟାଡ଼ାମ ରାଗିକି ଚାଲିଗଲେ। ହୁଏତ ତାଙ୍କ ହାର୍ଟକୁ କଥାଟା ହଟ୍ କରିଥିବ। ତେଣୁ ଏ ଥିଲା ସମ୍ପୂର୍ଣ୍ଣ ଭାବରେ ମିଷ୍ଟର ଗଲୁଆ ଆଉ ଚର୍ଚ୍ଚା ମ୍ୟାଡ଼ାମଙ୍କ ଜୀବନର କାହାଣୀ। ଦୁଇ ଜଣଙ୍କ ମୁହଁରୁ ଆପଣ ସ୍ପଷ୍ଟ ଭାବେ ସବୁ କଥା ଗୁଡ଼ିକ ଶୁଣିଲେ। ନିଶ୍ଚିତ ଭାବରେ କଥାରେ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ତେଣୁ ଘର କଳିକୁ ଘର ଭିତରେ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ନ ପାରୁଛନ୍ତି ତାହେଲେ ଥାନା କୋର୍ଟ କଚେରୀ ମାଧ୍ୟମରେ ସୀମିତ କରିକି ତାକୁ ସମାଧାନ କରନ୍ତୁ। ଏମିତି ଲୋକଲୋଚନକୁ ଆସି ହାସ୍ୟର ପାତ୍ର ହୁଅନ୍ତୁ ନାହିଁ, ଯାହାଦ୍ୱାରା କି ନିଜର ଇଜ୍ଜତ ଗୁଡ଼ିକ ଧୀରେ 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 ପାତାଳକୁ ଚାଲି ଯାଉଛି। ଏହାଦ୍ୱାରା ସମାଜକୁ କିଛି ମିଳୁନି ସତ, କିନ୍ତୁ କଙ୍କାଳେ ଭିଉ ଆମକୁ ମିଳିଯାଉଛି। ଆମେ ଏମିତି ଭିଡ଼ିଓ ଦେଖି ଚାଲିଥିବୁ, ଆପଣ ଗିଜିରି ହେଇକି ଆଁ କରିକି କାମଧନ୍ଦା ଛାଡ଼ିକି ଏମାନଙ୍କ କାହାଣୀକି ନିଠେଇକି ଅନେଇଥିବେ କେମିତି ଗୋଟେ କମେଣ୍ଟ ଦେବା ପାଇଁ। ତେଣୁ କଥାରେ ଅଛି, ରାଣ୍ଡ ଆଟୁକୁଡ଼ି କହି ମରିବୁ, ସେଇ ଘଇ ତାକୁ ଧରି ଶୋଇବୁ। ଆଉ ଆପଣମାନଙ୍କୁ ଖାସ୍ କରି କହୁଛି, ଯେଉଁ ଘଣ୍ଟା ଘଣ୍ଟା ଗିଜିରି ହେଇକି ବସିକି ୟୁଟ୍ୟୁବରେ ମୋବାଇଲରେ ଦେଖୁଛନ୍ତି ସ୍ୱାମୀ ସ୍ତ୍ରୀଙ୍କ କଳି, ସେଠୁ ଟିକେ ଦୂରେଇ ରୁହନ୍ତୁ।
ଯୁଗ ଯାଇକି କେଉଁଠି ଆମେ ଏଇଠି ହେଉଛନ୍ତି କୋଟି। ମୁଁ ଭାବୁଛି ଆମର ଏପିସୋଡ଼ଟି ଆପଣମାନଙ୍କୁ ବହୁତ ଆନନ୍ଦ ଦେଇଥିବ। ତେଣୁ ଯଦି ଏପିସୋଡ଼ଟି ଆପଣଙ୍କୁ ଆନନ୍ଦ ଦେଇଥାଏ କମେଣ୍ଟ କରିକି ଜଣାଇବେ। ତାର ପାର୍ଟ 2ରେ ଆମେ ଦୁଇ ଜଣ ଯାକୁ